ଦାସ ମରଡ କରିଛି, ସଞ୍ଜୟ ଦାସ ମରଡ କରିଛି, ଡାକିକି ନେଇକି ଲୋକ ସାଟ କରିକି ମରଡ କରିଛି, ସଞ୍ଜୟ ଦାସ ମରଡ କରିଛି। ଚିତ ହତ୍ୟାକାଣ୍ଡକୁ ନେଇ ଅଡୁଆରେ ସଞ୍ଜୟ ଦାସ ବର୍ମା, ବିବାଦରେ ସଞ୍ଜୟ, ଅକଳରେ ସଞ୍ଜୟ। ଯୋଜନା ବୋର୍ଡ ଉପାଧ୍ୟକ୍ଷ ସଞ୍ଜୟ ଦାସ ବର୍ମାଙ୍କ ବ୍ୟକ୍ତିଗତ ସହାୟକ ଚିତ୍ତରଞ୍ଜନ ହତ୍ୟାକାଣ୍ଡ ମାମଲାରେ ସଞ୍ଜୟଙ୍କ ପାଇଁ ବଢୁଛି ଅଡୁଆ। ପ୍ରଥମରୁ ଘଟଣାରେ ବିବାଦକୁ ଆସିଛନ୍ତି ସଞ୍ଜୟ ଦାସ ବର୍ମା। ସଞ୍ଜୟ ଷଡ଼ଯନ୍ତ୍ର କରିଥିବାର ସଙ୍ଗୀନ ଅଭିଯୋଗ ଆଣିଛନ୍ତି ଚିତ୍ତଙ୍କ ପତ୍ନୀ ଓ ପରିବାର। ସଞ୍ଜୟଙ୍କ ସହ ମିଶିବା ପରେ ନିଜର ସ୍ୱର ବଦଳାଇଛନ୍ତି ଚିତ୍ତଙ୍କ ବଡ଼ ବାପା, ଆଉ ସ୍ୱରରେ ପରିବର୍ତ୍ତନ ପାଇଁ ଚର୍ଚ୍ଚାରେ ଅଛନ୍ତି ଚିତ୍ତରଞ୍ଜନଙ୍କ ବଡ଼ ବାପା। ସେପଟେ ତଦନ୍ତ ଭାର ନେଇଥିବା କ୍ରାଇମବ୍ରାଞ୍ଚ ଛାନଭିନ ଆରମ୍ଭ କରିଛି। କ୍ରାଇମବ୍ରାଞ୍ଚ ଘଟଣାସ୍ଥଳକୁ ଯାଇ ମାପଚୁପ କରିଥିବା ବେଳେ ସ୍ଥାନୀୟ ଲୋକଙ୍କୁ କରିଛି ପଚରାଉଚରା, ଆଉ ଏହି ଘଟଣାରେ ପାଞ୍ଚ ଜଣଙ୍କୁ ଅଟକ ରଖି କ୍ରାଇମବ୍ରାଞ୍ଚ ଆରମ୍ଭ କରିଛି ତନାଘନା। ଏହି ଘଟଣାରେ ସବୁଠାରୁ ଚର୍ଚ୍ଚାରେ ରହିଛନ୍ତି ସଞ୍ଜୟ ଦାସ ବର୍ମାଙ୍କ ସରକାରୀ ପିଏସ୍ଓ ସର୍ବେଶ୍ୱର ଜେନା, ଆଉ ଯୋଜନା ବୋର୍ଡ ଉପାଧ୍ୟକ୍ଷଙ୍କ ପିଏସ୍ଓ ଘଟଣାସ୍ଥଳରେ ଉପସ୍ଥିତ ରହିବାକୁ ନେଇ ଉଠିଛି ନାନା ପ୍ରଶ୍ନ। ଅଟକ ରହିଥିବା ଅନ୍ୟମାନଙ୍କ ମଧ୍ୟରେ ରହିଛନ୍ତି ଶାସନ ଦାମୋଦରପୁରର ଜଗନ୍ନାଥ ଷଡ଼ଙ୍ଗୀ, ବାସୁଦେବପୁରର ସୂର୍ଯ୍ୟ ପ୍ରସାଦ ମିଶ୍ର, ଚିତ୍ତଙ୍କ ପୁତୁରା ଦିଲୀପ ପଲାଇ, ବ୍ରହ୍ମଗିରି ବ୍ରାହ୍ମଣିଆର ଉମାକାନ୍ତ ପାଇକରାଏ। କ୍ରାଇମବ୍ରାଞ୍ଚର ଚାରିଜଣିଆ ଟିମ୍ ସେମାନଙ୍କୁ ବାସେଳି ସାହି ଥାନାରେ ପଚରାଉଚରା ଜାରି ରଖିଛି। ଓପନ୍ ମାଇଣ୍ଡେଡ଼ରେ ଆମେ ତାକୁ ଏନକ୍ୱାରି କରୁଛୁ। ଦୁଇ ଜଣଙ୍କୁ ମୁଁ ପଚରାଉଚରା କଲି, ବର୍ତ୍ତମାନ ଜଷ୍ଟ ଖାଇକିରି ଆସିଲା ପରେ ବାକି ଗୁଡ଼ାକ କହିଲି ସାଙ୍ଗେ ସାଙ୍ଗେ ଏଭ୍ରିଥିଙ୍ଗ ପୁରା କହିଲି, ଅଲ୍ ଆଙ୍ଗେଲରୁ ଆମେ କେସ୍ରେ ଯିବୁ। ଗୋଟିଏ ପଟେ ବିବାଦରେ ଯୋଜନା ବୋର୍ଡ ଉପାଧ୍ୟକ୍ଷ ସଞ୍ଜୟ ଦାସ ବର୍ମା ରହିଥିବା ବେଳେ ଅନ୍ୟପଟେ ଚିତ୍ତରଞ୍ଜନଙ୍କ ପରିବାରକୁ ସଞ୍ଜୟ ବାରମ୍ବାର ସାକ୍ଷାତ କରିବା ଓ ଆଲୋଚନା କରିବାକୁ ନେଇ ଉଠିଛି ଅନେକ ପ୍ରଶ୍ନ। ଶୁଣନ୍ତୁ ସଞ୍ଜୟ ଦାସ ବର୍ମାଙ୍କ ଭୂମିକାକୁ ନେଇ ପ୍ରଥମରୁ କ'ଣ ଅଭିଯୋଗ ଆଣିଥିଲେ ପରିବାର ଲୋକେ। ସେପଟେ ବୁଧବାର ଠାରୁ କ୍ରାଇମବ୍ରାଞ୍ଚ ତଦନ୍ତ ଆରମ୍ଭ କରିଥିବା ବେଳେ ଏହି ହତ୍ୟାକାଣ୍ଡ ଭିତରେ ଏଣ୍ଟ୍ରି ମାରିଛନ୍ତି ଜଣେ ରହସ୍ୟମୟ ମହିଳା। ମହିଳାଙ୍କ ଭୂମିକାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ସ୍ଥାନୀୟ ଅଞ୍ଚଳବାସୀ। ଅପରପକ୍ଷେ ସଞ୍ଜୟ ଦାସ ବର୍ମାଙ୍କୁ ତାଙ୍କର ସାମ୍ବିଧାନିକ ପଦବୀରୁ ବହିଷ୍କାର ଦାବି ଘଟଣାରେ ଉଚ୍ଚସ୍ତରୀୟ ତଦନ୍ତ ଦାବିରେ ରାସ୍ତା ଖୋଲାଇବ ବିଜେପି। ସମସ୍ତଙ୍କୁ ସେ ପଚାରିଲା ଜଗନ୍ନାଥର ପରିସ୍ଥିତି କ'ଣ ଥିଲା, ଆଉ ତ ସେଇଟା ମିସ୍ ଥିଲା ନା ସେ ଲୋକଟା, ସେ ବିଷୟରେ ତ ଲୋକ ସମସ୍ତେ ଜାଣିନାହାନ୍ତି। ଲାଷ୍ଟ ବାହାରିଲା ପରେ ସମସ୍ତେ ଜାଣିଲେ କେଉଁଠୁ ବାହାରିଲା କ'ଣ ହେଲା। ଏଇ ଜାଗାଟା କେବଳ ଯେଉଁ ଜାଗାରେ ବ୍ଲଡ଼୍ ପଡ଼ିଥିଲା ସେ ଜାଗା ଉପରେ ସବୁ କହିଲେ ଲୋକ, ଆଉ ଏ ଜାଗାରେ ବ୍ଲଡ଼୍ ପଡ଼ିଥିଲା, ଏ ଜାଗାରେ ଗାଡ଼ି ଉଠା ହେଲା, ଚପଲ ପଡ଼ିଥିଲା, ମୋବାଇଲ୍ ପଡ଼ିଥିଲା, ଏଇସବୁ ବିଷୟରେ କହିଲେ। ଥିଲା ମର୍ଡ଼ର ହୋଇଥିଲା ସେଇ ଜାଗାଟାରେ, ମୋର ହେଉଛି ଜମି ଅଛି, ପୋଖରୀ ଅଛି, ସେଇ ଜାଗାଟା ଏଇ ଜାଗାଟା ଦେଖୁଛି। ମୁଁ ଆସିଥିଲି ପ୍ରଥମେ ଦେଖିଲି, ଆମେ ତ ବହୁ ଲୋକ ଆସନ୍ତି, ତେଣୁ ସେ ଆସି ବସିଛି, ଚଲାବୁଲା କରୁଛି, ଆଉ ଆମେ ସେଥିରେ ଗୁରୁତ୍ୱ ନେଲୁ କିଏ ବସିଥିବ। ବିଜେପି ପାଖରେ ତଥ୍ୟ କହୁନୁ, ଆମେ କହୁଛୁ ନିରାଟ ସତ୍ୟ କଥା। କହିବାର ଉଦ୍ଦେଶ୍ୟ ହେଲା ଯାହାଙ୍କ ନାଁ ସେ ପରିବାର, ସେ ଯେଉଁ ପିଲା ମରିଛି ତା ସ୍ତ୍ରୀ ଯେଉଁଭଳି ଭାବରେ, ଆପଣ ଯେଉଁଦିନ ଘଟଣା ଘଟିଲା ତା ପରଦିନ ଯେତେବେଳେ ତା'ର ଶବ ମିଳିଲା, ତା ସ୍ତ୍ରୀ ଯେଉଁଭଳି ଭାବରେ ବୟାନ ଦେଇଛି ଏବଂ ତାଙ୍କ ପରିବାର ଲୋକ ଯେଉଁଭଳି ବୟାନ ଦେଇଛନ୍ତି, ବନ୍ଧୁଭାଷମାନେ ଯେଉଁଭଳି ବୟାନ ଦେଇଛନ୍ତି, ହଠାତ୍ ତା ପରଦିନ ବୟାନରେ କାହିଁକି ପରିବର୍ତ୍ତନ ହେଲା, ଏବଂ ଏ ଭଳି ଚାପ ପଛରେ କିଏ। ଚିତ୍ତରଞ୍ଜନ ହତ୍ୟାକାଣ୍ଡକୁ ନେଇ ଏବେ ଅନେକ ପ୍ରଶ୍ନ ଉଠିଛି, ଯାହା ସଞ୍ଜୟ ଦାସ ବର୍ମାଙ୍କୁ ବିବାଦ ମଧ୍ୟକୁ ଟାଣି ଆଣିଛି। ଚିତ୍ତଙ୍କ ବଡ଼ ବାପାଙ୍କୁ ଧରି ପୁରୀ ଏସ୍ପିଙ୍କ ସହ କ'ଣ ଆଲୋଚନା କରିଥିଲେ ସଞ୍ଜୟ? ସଞ୍ଜୟ ଦାସ ବର୍ମାଙ୍କ ବିନା ଉପସ୍ଥିତିରେ କାହିଁକି ପ୍ରତିକ୍ରିୟା ଦେବାକୁ ମନା କଲେ ଚିତ୍ତଙ୍କ ବଡ଼ ବାପା? ନାଇଁ ସାର୍, ସଞ୍ଜୟ ଆଉ ଏବେ କ୍ରାଇମବ୍ରାଞ୍ଚ ତଦନ୍ତ ଆରମ୍ଭ ହୋଇଥିବା ବେଳେ ସଞ୍ଜୟ ଦାସ ବର୍ମାଙ୍କ ପାଖ ମାରିପାରିବ ତ ତଦନ୍ତକାରୀ ସଂସ୍ଥା? ହିରୋଇନପୁର ସହ ପୁରୀରୁ କାଳୁଚରଣ ସାହୁ ଓ ଆଲୋକ ଆଶୁତୋଷ ନାୟକଙ୍କ ରିପୋର୍ଟ, ଆର୍ଗସ୍ ନ୍ୟୁଜ୍।